ଯିବା ଯାଏ କଣ ହବ? ଚୋଖା ଚେହେରା ଖଣ୍ଡେ ପାଇଛି। ଆପଣ ମୋ ପଛରେ କାହିଁକି ପଡୁଛନ୍ତି? ପଥର ଭଅରକୁ ଯଦି ଫୁଲ ପ୍ରଶ୍ନ କରେ କାହିଁକି ସେ ତା ଚାରିପଟେ ଘୁରି ବୁଲୁଛି, ସେଇଟାକୁ କି ଉତ୍ତର ଦବ? ତାମାନେ ଆପଣ ତୋ ଯୌବନର ମଉସ ଯିବା ପାଇଁ ମୁଁ ତ ପିଛା କରୁଛି। ହ୍ୟାଲୋ, ତୁ ତ କୁଆରୀ ଅଛୁ, ମୁଁ ବି କୁଆରା। ଟିକେ ବୁଝିବାକୁ ଚେଷ୍ଟା କର ତୋ ମନର ଇଚ୍ଛା। ବାବୁ ଆପଣ ବୁଝୁନାହାନ୍ତି କାହିଁକି? ଏ ଦୁନିଆରେ ଅନେକ ଝିଅ ଅଛନ୍ତି ବାବୁ। ଆପଣ ଯଦି ଚାହିଁବେ ତାହେଲେ ତାଙ୍କ ଭିତରୁ କାହାକୁ ବାହା ହେଇ ସଂସାର କରିବେ। ମୁଁ ତ ଗୋଟେ ଅନ୍ତରଠିଏ, ରାସ୍ତା ଦେଖାଯାଉନି କି ବାଟ ଦେଖାଯାଉନି। ଆପଣ ମୋତେ ନେଇ କଣ କରିବେ? ମୁଁ ଆପଣଙ୍କର କି ସେବାରେ ଆସିବି? ପ୍ଲିଜ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି। ଭିଗା ବାରି ସ୍ଥିତି ମୁଁ ତତେ ଯଦି ଏମିତି ଛାଡ଼ି ଦିଏ ମୋ ପୁରୁଷତ୍ୱ ମୋତେ ଧିକ୍କାର କରିବେ। ଜାଗା ବି ଶୁନଶାନ, ଏଠି ଜାଣିବେନି ତ ଚୁପଚାପ ଆମେ କାମ କରିବୁ। ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ ଚାଲିଛି। ନାରୀର ଶରୀରକୁ ଏତେ ଶସ୍ତା ଭାବନ୍ତୁନି। ଅନେକ କହୁଥିବା ରାସ୍ତା ଛାଡ଼ି ଦିଅନ୍ତୁ। ତା ନହେଲେ କଣ କରିବୁ? ପୋଲିସକୁ ଡାକିବୁ, ଚିତ୍କାର କରିବୁ। ହେଲେ ମହେଶ ମାନ୍ଧାତା ତତେ ଆଜି ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତ କଞ୍ଚା ମାଂସକୁ ପୁଡ଼ା ପୁଡ଼ା କରି ଖାଇବ। ଏଇ ଯେମିତି ହରିଣୀକୁ ଶିକାର କରେ ବାଘ। ବଡିଟାକୁ ହଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ହ୍ୟାଲୋ, ତୋ ପ୍ରେମ ଯୌବନର ପରଶ ଟିକେ ମୋତେ ଦେ। ହ୍ୟାଲୋ, ମୁଁ ତ କାଲି ଛାଡ଼ିବିନି। ଏତେ ଦିନ ମୋର ସୁଯୋଗ ପାଇଛି ମାନେ ଝଟକା ଲାଗିଲା। ଏ ମହେଶ ମାନ୍ଧାତାକୁ ଆଘାତ କରି ତୁ ତ ସର୍ବନାଶକୁ ନିମନ୍ତ୍ରଣ କରିଲୁ ବେ ହରାମଦା। ଏଥର ସମ୍ମାନ
ମତେ ଚକମା ଦେଇକି ଏଣେ ତେଣେ ଘୁରି ବୁଲଉଛି। ଆପଣଙ୍କ ସରକାର ସୁଯୋଗ ନେଇ ମୋ ଜୀବନକୁ ନଷ୍ଟ କରନ୍ତୁନି। ଆପଣଙ୍କ ଧର୍ମ ସହିବନି। ଯାହା ସରା କନ୍ୟା ବାଲାଜି ମୁଁ କାହାକୁ ବାହାବିରେ କଲା କାହାକୁ ବାହାବି ଆଜି ଡୋଗି ମୋ ମନର ଅରମାନକୁ ମେଣ୍ଟେଇବାକୁ ଦେବେ ମୋତେ ପୁରା ଚାରି ଧାମ ବୁଲେଇ ସାରିଲାଣି କାହାକୁ ବାହାବିବେ ଆଗ ଚାଉଟି କାଉଡ଼ା କାଢି ଦିଅନ୍ତି ତୁ ଠିକ କହିଛୁ ରେ ସରି ନହେଲେ ମାଟା ପୁରା ବାସି ଦେଖନ୍ତୁ ସବୁ ନାରୀଙ୍କ ଭିତରେ ନିଜ ମାର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ତା ନହେଲେ ଆପଣ ମା ଭଉଣୀକୁ କେହି ସମ୍ମାନ ଦେବେନି। ତୁ ସାଲି ତ ମୋତେ ଜନ୍ମ ଦେବିନି ମୁଁ ତତେ ମା ଭାବିବି କାହିଁ ଆମେ ତ ଗୋଟେ ମା ପେଟରୁ ନିର୍ଜନ ଜନ୍ମ ନେଇଲେ ତୁ ମୋ ଭଉଣୀ ହବୁ କେମିତି ତୁ ସାଲି ମୋ ୱାଇଫ ମୋ ଲାଇଫ ତୁ ମୋ ଡାର୍ଲିଂ ମୋ ବୁଢ଼ା ରାଧା মোহন নাম মৌসুম যাও বুড়া বিগাড়ি দেলা কালা এ বিল্লা